ଅନେକ ବିବାଦରେ ଛନ୍ଦି ହୋଇଥିବା ପ୍ରିନ୍ସିପାଲଙ୍କୁ ବହିଷ୍କାର ଦାବିରେ କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ରାଡ଼ୋ ଲୁଇପା ଡିଗ୍ରୀ କଲେଜ ସମ୍ମୁଖରେ। ମୟୂରଭଞ୍ଜ ଜିଲ୍ଲାରେ ରାଡ଼ୋ ଲୁଇପା ଡିଗ୍ରୀ କଲେଜ ଅଧ୍ୟକ୍ଷ ଆଦିକନ୍ଦ ଦେ କଲେଜରେ ବହୁ ଅର୍ଥନୈତିକ ଦୁର୍ନୀତିରେ ସାମିଲ ହୋଇଛନ୍ତି। କଲେଜରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ସାଙ୍ଗକୁ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଆସିଥିବା 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ଆତ୍ମସାତ କରିବା ସହିତ ଅଧ୍ୟାପକ ଅଧ୍ୟାପିକାଙ୍କ ଏରିୟର ଟଙ୍କା, ଛାତ୍ରଛାତ୍ରୀଙ୍କର ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଟଙ୍କା ହଡ଼ପ କରିଥିବା ନେଇ ପୂର୍ବରୁ ଅଭିଯୋଗ ଆସିଥିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ ସ୍ଥାନୀୟ ପ୍ରକଳ୍ପ ପ୍ରଶାସକ ଘଟଣା ତଦନ୍ତ କରିବା ସହିତ କଲେଜ ପ୍ରିନ୍ସିପାଲଙ୍କ ବିରୋଧରେ ଆସିଥିବା ଅଭିଯୋଗ ସତ୍ୟ ଏବଂ ବ୍ୟାପକ ଦୁର୍ନୀତିରେ ସମ୍ପୃକ୍ତ ରହିଥିବାର ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଏହି ତଦନ୍ତ ରିପୋର୍ଟକୁ ରିଜିଓନାଲ ଡାଇରେକ୍ଟରଙ୍କୁ ପ୍ରଦାନ କରିଥିବା ବେଳେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରିଜିଓନାଲ ଡାଇରେକ୍ଟରଙ୍କୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଆମର ଏଇ ଯେଉଁ +3 ଡିଗ୍ରୀ କଲେଜର ପ୍ରିନ୍ସିପାଲ କୋଟି କୋଟି ଟଙ୍କା ହେରଫେର କରିଛନ୍ତି, ତାର ସତ୍ୟାସତ୍ୟ ଆମେ ଜାଣିବା ପାଇଁ କିନ୍ତୁ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଆମେ ଆମର ନିବେଦନ। ପଦକ୍ଷେପ ହେଇଛି ତାମାନେ PAITDA ତାମାନେ ସବୁ ରିକ୍ୱାରି କରିବା ପାଇଁ ସବୁ ସସ୍ପେଣ୍ଡ କରିବା ପାଇଁ PA କଲେକ୍ଟର ପଠାଇଥିଲେ PAITDAଙ୍କୁ, ସିଏ ସବୁ ରିପୋର୍ଟ ଦେଇଛନ୍ତି ରିପୋର୍ଟ, କିନ୍ତୁ ସବୁ କୋଟି କୋଟି ଟଙ୍କା ସେ ହେରଫେର କରିଛନ୍ତି ବୋଲି ସବୁ ତାମାନେ PAITDA ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ କିଛି ବର୍ତ୍ତମାନ ସୁଦ୍ଧା ହେଇନାହିଁ, କଲେକ୍ଟର କହିଲେ କାଲି ଆମେ ଚାହୁଁଛୁ ସେ ପ୍ରିନ୍ସିପାଲଙ୍କୁ ଏଠୁ ବହିଷ୍କାର କରାଯାଉ। ତେବେ ଏହି ଦୁର୍ନୀତି ରେଖାରେ ପ୍ରିନ୍ସିପାଲଙ୍କ ପଛରେ ରହି କିଏ ସୁରକ୍ଷା ଦେଉଛି ବୋଲି ପ୍ରଶ୍ନ ଉଠୁଥିବା ବେଳେ ସମସ୍ତଙ୍କର ନଜର ଏବେ ରାଜ୍ୟର କ୍ଷମତାସୀନ ଦଳର ନେତା ମନ୍ତ୍ରୀଙ୍କ ଉପରେ। ସମସ୍ତଙ୍କର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ବହୁ ଦୁର୍ନୀତିରେ ସମ୍ପୃକ୍ତ ପ୍ରିନ୍ସିପାଲ ବିରୋଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ହେଲେ ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ଆଜି ପୁଣି କଲେଜର ପୁରାତନ ପରିଚାଳନା କମିଟି ସଦସ୍ୟମାନେ ପ୍ରିନ୍ସିପାଲଙ୍କ ବହିଷ୍କାର